ଗୋଟେ ଭଲ ଜିନିଷ ଦେଖିଲି ବୋଲି ଶୁଇକିରି ଭିଡିଓ ବନଉଛି ଦେଖ। ଶିବଙ୍କର ଆମେ ପାଞ୍ଚ ନନ୍ଦନ ଏ ପାଣି ଢାଳିବାକୁ କରିଛୁ ମନ ଏ ଧର୍ମର ମାସ ଶ୍ରାବଣ ମାସ ଏ ଚାଲ ହେ କରିବା ଶିବ ଉପାସ ଏ ଅରୁଆ ଖାଇନ ଗେରୁଆ ପିନ୍ଧି ଏ କାନ୍ଧେ ବାହୁଙ୍ଗି କୁ ଧରିବା ବାନ୍ଧି ଦୁଇ କଳସି କି ଦୁଇ ନଡ଼ିଆ ଏ ଦୁଇ କଉଡ଼ି କି ଦୁଇଟି ଗୁଆ ଏ ଦୁଇ ଅଁଳାକୁ ଦୁଇ ବାହାଡ଼ା ଏ ଗଞ୍ଜେଇ ଖାଇକି ଶୋଇଲେ ବାବା ତାଙ୍କ ଲିଙ୍ଗେ ନେଇ ପାଣି ଢାଳିବା